ହଁ ପିଲାମାନେ, ଆଜି ଦେଖିବା ଦଶମ କ୍ଲାସ୍ର ଯେଉଁ ଏକ୍ଜାମ୍ ସରିଛି କାଲି, second practice test for class X, ଅର୍ଥାତ୍ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତାର କିଛି କ୍ୱେଶ୍ଚିନ୍ ଆନ୍ସର୍। କ୍ୱେଶ୍ଚିନ୍ ଭଲସେ ଲକ୍ଷ୍ୟ ରଖିବ, ମୁଁ ତାର ଆନ୍ସର୍ ସବୁ କହିଦେଉଛି। ସ୍ତୂପୀକୃତ, ଦେଖ, ସ୍ତୂପୀକୃତ ଶବ୍ଦଟିର ଅର୍ଥ କ'ଣ? ତାର ହେଉଛି କ'ଣ? ସ୍ତର ବା କ'ଣ ଥାକ ଥାକ ହୋଇ ଜମି ରହିବା। ତାପରେ ଯିବା, ସ୍ଥଳ ପଦ୍ମରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ନା ଆହବର ରକ୍ତ। ଭାରତୀୟ ଦର୍ଶନରେ ବିଶେଷ ବିଷୟତ୍ୱ କ'ଣ ବା ବିଶେଷ ବିଷୟତ୍ୱ କେଉଁଠି? ସେଟା ହେଉଛି ମନୁଷ୍ୟର ସେବାକୁ ଈଶ୍ୱର ସେବା ବୋଲି ମାନିବା। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି କାହା ବିନା ଲଭ୍ୟ ନୁହେଁ? କାହା ବିନା? ଗୁରୁ କୃପା ବିନା। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ନା ଏହି ଉକ୍ତିଟି ବିବେକାନନ୍ଦ ମାର୍କସ ଠାରୁ ଶୁଣିଥିଲେ, ମାର୍କସଙ୍କ ଠାରୁ। ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ? ବାଳୀ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଉକ୍ତ ପଙ୍କ୍ତିରେ କିଏ ବା କବି କିଏ ଶୂନ୍ୟକୁ ଚାଲିଯିବା କଥା କହିଛନ୍ତି? ହେଉଛି ମନ। କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ ଅଟେ? କେଉଁଥିରେ? ନା ସେଟା ହେଉଛି ପୁରାତନରେ ନୂତନତା ଆଣିବାରେ। ଅରୁଣ କଷାଇ ବାସ କହିଲେ କ'ଣ ବୁଝ? ଏଟା ହେଉଛି ଲାଲ ରଙ୍ଗର ପାଟ ଲୁଗା। ତାପରେ 10 ନମ୍ବର କ୍ୱେଶ୍ଚନ୍, ମୁନି ମୁଖରୁ ନିଃସୃତ ଓଁକାର ଧ୍ୱନି କାହାକୁ ଭେଦ କଲା? ଗଗନ ବା ଆକାଶକୁ, ଯେଉଁଟା ଗଗନ। କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ଏଟା ହେଉଛି କ'ଣ ନା ବୟସ ଓ ଚେହେରା ଯୋଗୁଁ। ବସନ୍ତ କୁମାର ଶତପଥୀଙ୍କ ଚାକର ନାଁ କ'ଣ ଥିଲା? ଚୈତନ୍ୟ। ନଟବର ବାବୁ ବସ୍ରୁ ଓହ୍ଲାଇ କାହା ଦୋକାନ ଆଡ଼କୁ ମୁହାଁଇଥିଲେ? ହରିଗୁଡ଼ିଆ। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ସେଟା ତତେ କ'ଣ ଅଛି ଆମର ତତଲା କରେଇ ନା ତେଲ କରେଇ। ତାପରେ କରି ପିଲା ମନରେ କେଉଁ ଭାବ ନ ରହୁ ବୋଲି, ପିଲା ମନରେ କେଉଁ ଭାବ ନ ରହୁ ବୋଲି ନଟବର ବାବୁ କ'ଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ? ସେଟା ହେଉଛି ଗରିବ। ଆସତିକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ସେଟା ହେଉଛି ଆମର କ'ଣ ନା ପଦବିନ୍ୟାସ। ଯେକୌଣସି ପ୍ରକାର ବାକ୍ୟରେ ବାକ୍ୟର ସମନ୍ୱିତ ରୂପକୁ କି ବାକ୍ୟ କୁହାଯାଏ? ସେଟା ହେଉଛି ମିଶ୍ର ବାକ୍ୟ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଶତ୍ରୁକୁ ହତ୍ୟା କରେ ଯେ ଶତ୍ରୁଘ୍ନ, ବାକ୍ୟରେ ଦ୍ୱିକର୍ମ କ୍ରିୟାର ଗୌଣକର୍ମ କେଉଁଠି ବସେ? ମୁଖ୍ୟ କର୍ମ ପୂର୍ବରୁ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ତାର କ'ଣ ହେବ? ନା ପାନରା ଗ୍ରାମାନ୍ତର ଗଲା। ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ଅଛି? ନା ଏଟା ହେଉଛି ମୂର୍ଦ୍ଧନ୍ୟ ପରେ। ଦର୍ପଣ ଏଠାରେ ର ବା ର ଯେଉଁ ଉ ବା ଦନ୍ତେନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ସେଟା ହେଉଛି ପ ବର୍ଣ୍ଣ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ? ସେଟା ହେଉଛି ଆମର କେଉଁ ପ୍ରତ୍ୟୟ? ସାତ ପ୍ରତ୍ୟୟ। ଆଷାଢ଼ଠାରେ ମୂର୍ଦ୍ଧନ୍ୟ ହୋଇଛି କାହିଁକି? ନା ଏଟା ସ୍ୱାଭାବିକ ଭାବରେ। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି ଅଟେ? ଏହା ଲିଙ୍ଗଗତ ଅଶୁଦ୍ଧି ଅଟେ। ଘ ଠିକ୍ ଶବ୍ଦଟି ବାଛି ଲେଖ। ଋଣଗ୍ରସ୍ତ ନା ଋଣଗ୍ରସ୍ତ? ଖ ଉତ୍ତର ହେବ ଋଣଗ୍ରସ୍ତ। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧରୂପ କ'ଣ ହେବ? ନା କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ତାପରେ କିଏ କବିତାକୁ ଗତିଶୀଳ କରାଇଥାଏ? ସେ ହେଉଛି ଛନ୍ଦ, ଗ ଆନ୍ସର୍। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? କୁହନ୍ତି ପାଦ। କ'ଣ କୁହନ୍ତି? ପାଦ। ବାସ୍ ଥିଲା, ଇଏ ହେଉଛି କେତେକ ତୁମର କ୍ୱେଶ୍ଚନ୍ର ଆନ୍ସର୍ ଥିଲା।